ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ। ଆଜିର ଆମର ଆଲୋଚନାର ବିଷୟ ଟିକେ ଅଲଗା, ଡିଜିଟାଲ ଭୂତ ଗପ। ହଁ, ଏହା ଏକ ଏମିତି ଦୁନିଆ ଯୋଉଠି ଇଣ୍ଟରନେଟ୍ ଆଉ ଆମ ପୁରୁଣା ଲୋକକଥା ଦୁଇଟା ଯାକ ଏକାଠି ମିଶିଯାଆନ୍ତି। ଚାଲନ୍ତୁ, କୌଣସି ଭୂମିକା ନ ରଖି ସିଧା ଏହି ରହସ୍ୟମୟ ଧାଡ଼ିରୁ ଆରମ୍ଭ କରିବା। "ये हड्डी की उटांग कोली कଣ ହେଲା ଭାଇ?" ଶୁଣିବାକୁ ବହୁତ ଅଜବ ଲାଗୁଛି, ନୁହେଁ କି? ଏହାର କୌଣସି ସିଧାସଳଖ ଅର୍ଥ ବାହାରୁନି। ପୁରା ଅଧାପନ୍ତରିଆ, ଖାପଛଡ଼ା ଲାଗୁଛି, ଯେମିତି କୌଣସି ପୁରୁଣା ପୋଥିରୁ ଛିଣ୍ଡି ଯାଇଥିବା ଗୋଟେ ଛୋଟ ଅଂଶ। ତ ପ୍ରକୃତ ପ୍ରଶ୍ନଟା ଏଇଠି ଉଠୁଛି, ଏଇ ଯୋଉ ଭଙ୍ଗାରୁଜା ଶବ୍ଦ ସବୁ ଅଛି, ଏହା ପଛରେ କ'ଣ କିଛି କାହାଣୀ ଲୁଚି ରହିଛି? ଆଜି ଆମେ ସେଇ ରହସ୍ୟ ଖୋଜି ବାହାର କରିବା। ତେବେ ଚାଲନ୍ତୁ, ଏ ରହସ୍ୟ ଉପରୁ ଟିକେ ପରଦା ଉଠେଇବା। ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଏଇ ଛୋଟିଆ ଅସ୍ପଷ୍ଟ ଲେଖା ଖଣ୍ଡକ ପ୍ରକୃତରେ ଡିଜିଟାଲ କାହାଣୀର ଏକ ବହୁତ ବଡ଼ ଦୁନିଆ ଆଡ଼କୁ ରାସ୍ତା ଦେଖାଉଛି। ଆଉ ଏଇଠି ଅସଲ କଥା ସାମ୍ନାକୁ ଆସୁଛି। ଏଇଟା କୌଣସି ପ୍ରାଚୀନ ଗ୍ରନ୍ଥ କି ପୋଥିର ଅଂଶ ନୁହେଁ। ଏହା ହେଉଛି ଆଜିର ଡିଜିଟାଲ ଦୁନିଆର ଜିନିଷ, ଗୋଟେ ୟୁଟ୍ୟୁବ୍ ଭିଡିଓରୁ ମେସିନ୍ ଦ୍ୱାରା ଅଟୋମେଟିକ୍ ତିଆରି ହୋଇଥିବା ଗୋଟେ ଟ୍ରାନ୍ସକ୍ରିପ୍ଟ। ଆଉ ସେଇଥିପାଇଁ ତ ଏହା ଏତେ ଅସ୍ପଷ୍ଟ ଆଉ ଭାଙ୍ଗାରୁଜା ଲାଗୁଛି। ତାହେଲେ ଏ ଲେଖାର ମୂଳ ଉତ୍ସ କ'ଣ? ଏଇଟା ପ୍ରକୃତରେ ଚନ୍ଦନପୁର ଗାଁ ନାଁରେ ଥିବା ଗୋଟିଏ ଓଡ଼ିଆ ୟୁଟ୍ୟୁବ୍ ଭିଡିଓରୁ ଆସିଛି। ଆଉ ଏହାର ଶୈଳୀ ହେଉଛି ଡିଜିଟାଲ ସତଭୂତ ଗପ। ତ ଏ ତଥ୍ୟ ମିଳିବା ପରେ ଧୀରେ ଧୀରେ କଥାଟା ଟିକେ ସ୍ପଷ୍ଟ ହେଉଛି ନା? ଏବେ ଆସିଲା ସବୁଠୁ ମଜାଦାର କଥା। ଏଇ ଯୋଉ ଅସମ୍ପୂର୍ଣ୍ଣ ଲେଖା ଆମେ ଦେଖୁଛେ, ଏହା ଭିତରେ ବି ଗୋଟେ ପାରମ୍ପରିକ ଭୂତଗପର ସବୁ ମସଲା ରହିଛି। ଚାଲନ୍ତୁ, ସେଗୁଡ଼ିକୁ ଗୋଟି ଗୋଟି କରି ଖୋଜି ବାହାର କରିବା। ଯେକୌଣସି ଭଲ ଭୂତ ଗପ ପାଇଁ ପ୍ରଥମେ ଦରକାର ଗୋଟେ ନିଛାଟିଆ, ଟିକେ ଭୟ ଲାଗୁଥିବା ପରିବେଶ। ସେଇଠୁ ହିଁ ତ କାହାଣୀରେ ଉତ୍କଣ୍ଠା ଆରମ୍ଭ ହୁଏ। ଆଉ ଦେଖନ୍ତୁ, ଏ ଟ୍ରାନ୍ସକ୍ରିପ୍ଟ ନିଜେ ତାର ପ୍ରମାଣ ଦଉଛି। ଲେଖା ଅଛି, "ରାସ୍ତା ପୁରା ସୁନସାନ।" ବସ୍, ଏଇ କେଇଟା ଶବ୍ଦ ହିଁ ମନରେ ଭୟର ପ୍ରଥମ ଛାପ ଛାଡ଼ିଦେବା ପାଇଁ ଯଥେଷ୍ଟ। ନିର୍ଜନ ଜାଗା ପରେ ଆସେ ସମୟ। ଦିନର ଏମିତି ଏକ ସମୟ ଯେତେବେଳେ ଲୋକେ ବିଶ୍ୱାସ କରନ୍ତି କି ଅଦୃଶ୍ୟ ଶକ୍ତିମାନେ ଅଧିକ ସକ୍ରିୟ ହୋଇଉଠନ୍ତି। ଦେଖନ୍ତୁ, କେତେ ସରଳ ଭାବରେ କୁହାଯାଇଛି, ସନ୍ଧ୍ୟା ସମୟ। ବାସ୍, ଏଇ ଦୁଇଟା ଶବ୍ଦରେ ପୁରା ପରିବେଶଟା ଆହୁରି ଗମ୍ଭୀର ଆଉ ଟିକେ ଭୟାନକ ହୋଇଗଲା। କେତେ ପ୍ରଭାବଶାଳୀ, ନୁହେଁ କି? ଆଚ୍ଛା, ତେବେ ଆମ ପାଖରେ ଗୋଟେ ନିର୍ଜନ ସ୍ଥାନ ଅଛି ଆଉ ଭୟଙ୍କର ସମୟ ବି ଅଛି। ଏବେ କ'ଣ ଦରକାର? ହଁ, ଜଣେ ଏକାକୀ ଅସହାୟ ଚରିତ୍ର। ଆଉ ଏହି ଧାଡ଼ିଟି ସେହି ଚିତ୍ରକୁ ପୂରା କରିଦେଉଛି, "ବହୁତ କମ୍ ଯାତ୍ରୀ ଥିଲେ।" ଏହାର ଅର୍ଥ ହେଉଛି, ଆମ କାହାଣୀର ମୁଖ୍ୟ ଚରିତ୍ର ସେଠି ପ୍ରାୟ ଏକା ହିଁ ଥିଲେ। ତ ଏଇ ତିନୋଟି ଉପାଦାନ ମିଶିଗଲା ପରେ ଗୋଟେ ପରିଚିତ ଭୂତ ଗପର ମୂଳଦୁଆ ପଡ଼ିସାରିଲାଣି। ଏଯାଏ ତ ଆମେ ଦେଖିଲେ ଯେ ଏ କାହାଣୀରେ କ'ଣ ଅଛି। ଏବେ ଆସନ୍ତୁ, ଟିକେ ଭିତରକୁ ଯିବା ଆଉ ବୁଝିବାକୁ ଚେଷ୍ଟା କରିବା ଯେ ଏଭଳି କାହାଣୀ କାହିଁକି ଏତେ ଲୋକପ୍ରିୟ ହେଉଛି। ତେବେ ପ୍ରଶ୍ନଟା ହେଉଛି, କମ୍ ବଜେଟ୍, ସାଧାସିଧା ଉପସ୍ଥାପନା, ଏସବୁ ସତ୍ତ୍ୱେ ଏଭଳି କାହାଣୀ ଲୋକଙ୍କ ମନକୁ ଏତେ ଛୁଇଁଛି କେମିତି? ଏହାର ଆକର୍ଷଣର କାରଣ କ'ଣ? ଏହାର ଉତ୍ତର ବୋଧହୁଏ ଏହାର ସରଳତା ଭିତରେ ହିଁ ଲୁଚି ରହିଛି। ଦେଖନ୍ତୁ, ଗୋଟେ ପଟେ ହଲିଉଡର ବଡ଼ ବଜେଟ୍, ସିଜିଆଇ ଆଉ ଚାକଚକ୍ୟ, ଆଉ ଅନ୍ୟପଟେ ଏହି ଡିଜିଟାଲ ଲୋକକଥା। ଏହାର ସରଳ ବର୍ଣ୍ଣନା ଆଉ ସ୍ଥାନୀୟ କଥାବସ୍ତୁ ଯୋଗୁଁ ଏହା ବେଶୀ ବାସ୍ତବିକ ଆଉ ନିଜର ଲାଗେ। ଏଇ ଯୋଉ ଧାରା, ଏହାକୁ କୁହାଯାଏ ଡିଜିଟାଲ ଲୋକକଥା। ସରଳ ଭାଷାରେ କହିଲେ, ଆମେ ପିଲାଦିନେ ନିଆଁ ଚାରିପଟେ ବସି ଯେଉଁ ଗପ ସବୁ ଶୁଣୁଥିଲେ, ଏହା ହେଉଛି ତାର ଆଧୁନିକ ଡିଜିଟାଲ ରୂପ। ଆଉ ଆଜିର ସେହି ନିଆଁ କୁଣ୍ଡ ହେଉଛି ଆମ ୟୁଟ୍ୟୁବ୍। ଏବେ ଚାଲନ୍ତୁ, କେବଳ ଏଇ ଗୋଟିଏ ଭିଡିଓରେ ଅଟକି ନ ରହି ଏକ ବଡ଼ ଚିତ୍ର ଦେଖିବା, କାରଣ ଏହା କୌଣସି ଗୋଟିଏ ସ୍ୱତନ୍ତ୍ର ଘଟଣା ନୁହେଁ, ବରଂ ଏକ ବିଶ୍ୱସ୍ତରୀୟ ଧାରାର ଅଂଶ। ଆଉ ଏହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯେଉଁ ଓଡ଼ିଆ କାହାଣୀ ବିଷୟରେ କଥା ହେଉଛେ, ଏହା ଏକା ନୁହେଁ। ପୁରା ଦୁନିଆରେ ଅଲଗା ଅଲଗା ଭାଷା ଆଉ ସଂସ୍କୃତିରେ ଠିକ୍ ଏହିପରି ଡିଜିଟାଲ ଲୋକକଥା ତିଆରି ହେଉଛି ଆଉ ଲୋକପ୍ରିୟ ମଧ୍ୟ ହେଉଛି। ତେବେ ଏ ପୁରା ଆଲୋଚନାରୁ କ'ଣ ସାରାଂଶ ବାହାରିଲା? ମୋଟାମୋଟି ଭାବେ ଦେଖିଲେ, ପ୍ରଥମ କଥା ହେଲା, ଡିଜିଟାଲ ପ୍ଲାଟଫର୍ମ ଆଜି ଆମ ଲୋକକଥା ପାଇଁ ନୂଆ ମଞ୍ଚ ପାଲଟିଛି। ଦ୍ୱିତୀୟରେ, କମ୍ ବଜେଟ୍ରେ ସାଧାସିଧା ଉପସ୍ଥାପନା ବି ବେଳେବେଳେ ଅଧିକ ପ୍ରଭାବଶାଳୀ ହୁଏ। ତୃତୀୟ କଥା ହେଲା, ଇଣ୍ଟରନେଟ୍ ଆମ ଅଞ୍ଚଳର କାହାଣୀକୁ ପୁରା ଦୁନିଆରେ ପହଞ୍ଚେଇ ଦଉଛି। ଆଉ ସବୁଠୁ ବଡ଼ କଥା, ଗୋଟେ ଭଲ ଗପର ଆତ୍ମା କେବେ ମରେନା, ତା ଉପରର ଚମଡ଼ା ଯେତେ ଖଣ୍ଡିଆ ଖାବରା ହେଲେ ବି। ଏସବୁ ଆମକୁ ଗୋଟେ ଶେଷ ପ୍ରଶ୍ନ ପାଖକୁ ନେଇ ଆସୁଛି। ଟିକେ ଭାବିବା ଦରକାର ଯେ ଆମର ନିଜ ନିଜ ଡିଜିଟାଲ ଦୁନିଆରେ ଆମ ଆଖପାଖର କେଉଁ ସ୍ଥାନୀୟ କିମ୍ବଦନ୍ତୀ ବା ପୁରୁଣା କାହାଣୀଗୁଡ଼ିକ ଏହିଭଳି ନୂଆ ରୂପରେ ପୁଣି ଥରେ ଜୀବନ୍ତ ହେଉଛି। ବୋଧହୁଏ ଏହା ହିଁ ଡିଜିଟାଲ ଯୁଗର ଲୋକକଥା।